ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟୋଗ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏ ନେଇ? ସିଏ ତ ଚମକୁଛନ୍ତି କୋଉଠ ହତ୍ୟା ମୁଁ କଲି, ସିଏ ତ ଚମକୁଛନ୍ତି କୋଉଠ ହତ୍ୟା ମୁଁ କଲି। ଯଦି ଆଜି ଆପଣ ମନେ ଚାହିଁବେ କୋଉ ଗୀତ ଆଜି ତାଙ୍କ ପାଇଁ ବାଜିବ ବର୍ତ୍ତମାନ? କ'ଣ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତାଙ୍କୁ ପଚାରିବେ କେତେ ଦୂର ଯାଇଛି ସତ କଥ କହୁଛନ୍ତି। ସେ ନେଇନାହାନ୍ତି ମୋ ସ୍ତ୍ରୀ, ତାଙ୍କୁ ଆମେ ଫୋର୍ସ କରିନାହାନ୍ତି। ସେ କଥା ଛାଡନ୍ତୁ, ସେଟା ସେ ଆମ ତରଫରୁ ଆମର ସବୁ କହିଦେଇଛୁ। ଏକ ସେକେଣ୍ଡ, ଆରାମସେ ଭାବୁଛନ୍ତି କି ସମାଧାନ ବାଟ? ବିଲକୁଲ ଆଶା କରୁଛୁ। ସାର୍ ଆପଣ ପଜିଟିଭ ଅଛନ୍ତି? କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ। ଆପଣ ପଜିଟିଭ ଅଛନ୍ତି? ୟେସ୍ ଡେଫିନେଟଲି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହୁ। ମୁଁ ସବୁବେଳେ ଆମ ଘର ସମସ୍ତେ ସବୁ ମାନେ ସବୁବେଳେ ପଜିଟିଭରେ ଅଛୁ। ଅଭିଯୋଗ କରିଥିଲେ ଯେ ଆପଣ ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟୋଗ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏ ନେଇ? ସିଏ ତ ଚମକୁଛନ୍ତି କୋଉଠ ହତ୍ୟା ମୁଁ କଲି, ହଉ ମିଛା ଆଜ୍ଞା ଛାଡ଼ନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ। ରାଗିକି ରୋଷିକି କହିଛନ୍ତି, ସେଇଟା ସଲ୍ଭ ହେଇଯିବ ଦୁଇ ଦିନ ଭିତରେ। ହଁ ବିଲକୁଲ ସାର୍, ଆପଣ ଜଣେ ଗୀତିକାର, ଯଦି ଆଜି ଆପଣ ମନେ ଚାହିଁବେ କୋଉ ଗୀତ ଆଜି ତାଙ୍କ ପାଇଁ ବାଜିବ ବର୍ତ୍ତମାନ? କ'ଣ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଗୀତ ବୋଲି ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।